ସଜିବି। ଶହେ 40। ଫୋନ କଲି କହିଲି ସୁଇଚ୍ ଅଫ୍ ତାକୁ ବି ଫୋନ ବି କରିବି ଆସିବ କି ନାହିଁ ଇଏ କରିବି ଫୋନ ପଛରେ କରିବି। କାଲି ଟିକେ ଯାଇଥିଲେ ଏଠି ହେଇଥାନ୍ତା ମୁଁ ଆଉ କ'ଣ ଜାଣିଛି ମରିଯିବ ବୋଲି। କମି ଯାଆନ୍ତା ଟିକେ ଯାଆନ୍ତେ ନା ଠିଆ ହେଲେ ଏଠି କ'ଣ ହେବ। ଟିକେ
video udahrano ଚାରିଟାରେ ତ ଚାଉଳ ବଛୁରି ହେଲା ମୁଁ ମାରିକି ଯାଇଥିଲି ମୁଁ ଆଇଲି ଯାଇକି ଚେକେରା ରାନ୍ଧିକିରି ଲୁଗା ଆଇଥିଲି ଚନ୍ଦନପୁର ଟିକେ ଲୁଗା ପିନ୍ଧିଛି ସାଇଆ ଶୋଇଛି ବେଗ ଦିରେ ସାଇଆ ଚା ପିନ୍ଧିନି ଚନ୍ଦନକୁ ଟିକେ ବିକ୍ରି ମାପି ଦେଲା ବେଳକୁ 140 240 ଆଉ କ'ଣ କହିବି ବୋଲି ଗୋଟେ ଗୋଡ଼ ଗୋଟେ ହାତ ହଲଉନଥିଲା ପାଠ ଜାଣି ଆମ୍ବୁଲାନ୍ସରେ କାଲି କହିଲା ମୁଁ ବାସ୍ ଅଛି ବୋଲି ସେଠି ମେଡ଼ିକାଲରେ ବସିଲା ବାସ୍ ଅଟୋରେ ବି ବସି ପଡ଼ିଥିଲା ବାସ୍ କହିଲି ବାନ୍ତି ହୋଇଛି ମାଟି ଖାଲି ଭାତ ଖାଲି ପୋଳା ପୋଳା ଖାଇଲା ଭିତରେ ମୁଁ ଭାବୁଛି ସେ ହସ୍ପିଟାଲ ଫଟେଇ ଦେଇଥିଲା ଆମେ କ'ଣ ଜାଣିନୁ କିଛି ନାହିଁ ଚାଉଳ ପୁରା ପଛରୁଥିଲା ଅରୁଆ ଚାଉଳ ମତେ କହିଲା ମୁଁ କହିଲି ଯାଇକିରି କହିଲେ ଦେଖୁନୁ ଚାଉଳ ଯୋଡ଼ା ପାଛୁରୁନି କହିଲେ ଯାଇକିରି ଚାଉଳ ଯୋଡ଼ା ପାଛୁରୁନି ମୁଁ କହିଲି ତମେ କାହିଁକି ଦିଅ ମୁଣ୍ଡ ତ ତମର ଯାଇକି ଇଆଡ଼ୁ କରିବେ ତେଣୁ କହିଲେନି ତାକୁ ପାଛୁରି